ରାକ୍ଷୀ ଗୋଟେ ଏମିତି ପର୍ବ, ସବୁ ଭଉଣୀମାନେ ଗୋଟେ ବର୍ଷ ଯାକ ଅପେକ୍ଷା କରିକି ଥାଆନ୍ତି ଏଇ ପବିତ୍ର ଦିନଟିକୁ। ୟା ପାଇଁ ଆଗରୁ ତ ଏମିତି ଟ୍ରାଡ଼ିସନାଲ୍ ପିଠା ବନା ହେଉଥିଲା, ଆଉ ବର୍ତ୍ତମାନ ସବୁ ମିଠା ବନା ହେଉଛି। ତେଣୁକରି ମୁଁ ଆଜି ଦୁଇ ପ୍ରକାର ବନେଇଛି। ଗୋଟେ ପିଠାର ଥାଳି ବନେଇଛି ଆଉ ଗୋଟେ ମିଠାର ଥାଳି ବି ବନେଇଛି। ଦେଖିବା ଆପଣଙ୍କୁ କେଉଁ ଗୋଟା ଭଲ ଲାଗୁଛି। ତାହେଲେ ଚାଲନ୍ତୁ, ଆଜି ମୋ ସାଙ୍ଗରେ ରେସିପି ଗୁଡ଼ା ବନାନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ସ୍ନିଗ୍ଧା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲ୍କୁ ସ୍ୱାଗତ କରୁଛି, ଆଉ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା। ରାକ୍ଷୀ ପୂର୍ଣ୍ଣମୀ ଆମ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ତେଣୁକରି ଏଥିପାଇଁ ପିଠା କ୍ଷୀରି ସମସ୍ତଙ୍କ ଘରେ ବନା ହେଇଥାଏ। ସେଥିପାଇଁ ମୁଁ ଆଜି ସୁଜିର କାକେରା ବନାଉଛି, ପ୍ଲେନ୍ କାକେରା, ପୁର ଦିଆ ନୁହଁ। ମୁଁ ପୁରା ରେସିପି ଆପଣଙ୍କୁ ଦେଖାଉନି, କାରଣ କାକେରା ରେସିପି ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ମୁଁ ଚିନିଟା ପାଣିରେ ଏମିତି ପକାଇକି, ପାନମଧୁରୀ ଟିକେ ପକାଇକି ତାକୁ ଫୁଟେଇ ଦେଇଛି, ଆଉ ସୁଜିରେ 2 ଚାମଚ ମଇଦା ଟିକେ ସଫ୍ଟ ହେବା ପାଇଁ ପକାଇକି ତାକୁ ଜନ୍ତି ନେଇଛି। ତାପରେ ତାକୁ ଭଲକି ଦଳି ଦେଇଛି, ସଫ୍ଟ କରିକି ଏମିତି do ଭଳିଆ ବନେଇ ଦେଇଛି, ଆଉ ତାକୁ ଏମିତି ବେଲି ଦେଇଛି। ଆପଣ ଚାହିଁଲେ ତାକୁ ଗୁଳା କରିକି ଗୋଟେ ଗୋଟେ କରିକି ବି ବେଲିକି ଛାଣି ପାରିବେ, ସେଇଟା ଟିକେ ଟାଇମ୍ ଟେକିଂ। ମୁଁ ଏମିତି କ'ଣ କରିଛି, ଟିକେ ଏମିତି ବଡ଼ କରିକି ବେଲି ଦେଇଛି। ତାପରେ ତାକୁ ଗୋଟେ ଛୋଟ କଟୋରୀ ସାହାଯ୍ୟରେ ଏମିତି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାଟେ ନେଇଛି। ଆପଣ ଗ୍ଲାସ୍ ନେଇପାରିବେ ଗୋଟେ, କି ଛୋଟ ଡବାର ଖୋଳ ବି ନେଇପାରିବେ। ଏମିତି କାଟିଦେବେ। କାଟିଦେଲେ କ'ଣ କି ଆଟ୍ ଏ ଟାଇମ୍ ଆପଣଙ୍କର 3 4ଟା ପିଠା, 5ଟା, ଆପଣ ଯେତେ ବଡ଼ ବେଲିବେ ସେତେ ଅଧିକା ସାରା ପିଠା ବାହାରିବ। ଏଇ ଟାଇପ୍ର ଟିକେ ଶୀଘ୍ର ବନିଯାଏ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବେଲି ଦେଇଛି, ଆଉ ବହୁତ ଶୀଘ୍ର ଶୀଘ୍ର ଏଇ ଟାଇପ୍ର ହେଇଯାଏ। ଆଉ କାକେରା ଛାଣିବା ପାଇଁ ବେଶୀ ସମୟ ଲାଗେନି, 5 ମିନିଟ୍ରୁ 7 ମିନିଟ୍ ହାର୍ଡ଼ଲି ଲାଗେ ଗୋଟେ ବ୍ୟାଚ୍ ଏମିତି ଛାଣିବା ପାଇଁ। ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ ହେଇଗଲା। ଆରପଟ ସାଇଡ଼୍କୁ ବି ଏମିତି ଓଲଟେଇକି ଟିକେ ଫ୍ରାଏ କରିନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି କରିଦେବା। କାକେରା ଏମିତି ବନେଇବେ ନା, ଏତେ ବଢ଼ିଆ ସୁନ୍ଦର ପୁରୀ ଭଳିଆ ଫୁଲିବ। ଆଉ ଟିକେ ତାକୁ ଥିକନେସ୍ ରଖିବେ, ଟିକେ ମୋଟା ରଖିବେ। ଦେଖନ୍ତୁ, ବର୍ତ୍ତମାନ କାକେରା ଆମର ରେଡ଼ି। ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଇଟଲିର ପୁର ବାଲା ପିଠା। ପ୍ରାୟ ରାକ୍ଷୀ ପୂର୍ଣ୍ଣିମାରେ ଇଟଲିର ପୁର ବାଲା ପିଠା ଆମ ଗାଁ ମାନଙ୍କରେ ବହୁତ ବନା ହୁଏ। ଆଜିକାଲି ତ ବହୁତ ଲୋପ ପାଇଗଲାଣି ଏ ଜିନିଷ, କିନ୍ତୁ କିଛି କିଛି ଘରେ ବନା ହେଉଛି। ଇଏ ବିରି ଚାଉଳର ବ୍ୟାଟର୍ ମୁଁ ରାତିରୁ ପ୍ରିପେୟାର କରି ନେଇଥିଲି, ତାକୁ ଫର୍ମେଣ୍ଟ ବି କରିଦେଇଛି। ବର୍ତ୍ତମାନ ଆକୁ ଏମିତି ଇଟଲି ଛାଞ୍ଚରେ ଦେଇଦେବା। ଆଉ ଇଏ ନଡ଼ିଆ ଆଉ ଗୁଡ଼ର ପୁର। ମୁଁ ନଡ଼ିଆ ଆଉ ଗୁଡ଼କୁ ଭାଜିନି, ସେମିତି ନଡ଼ିଆରେ ଖାଲି ଗୁଡ଼ ଏମିତି ମିଶାଇ ଦେଇଛି। ସେଇଟା ହିଁ ଇଟଲିରେ ଭଲ ଲାଗେ। ଭାଜିଦେଲେ ଟିକେ ଟାଣ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ଆଉ ବନେଇବା ମିଠା ପାଇଁକା ଗୋଟେ ରେସିପି ଆପଣଙ୍କୁ ମୁଁ କହିଥିଲି। ଆଜି ମୁଁ ବନାଉଛି ଡ୍ରାଏ ଫ୍ରୁଟ୍ସର ଲଡ଼ୁ। ଇଏ ଡ୍ରାଏ ଫ୍ରୁଟ୍ସ, ୟା ଦେହରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିକ୍ସ ହେଇକି ଅଛି। ପିସ୍ତା ଅଛି, ଖଜୁରୀ ଅଛି, ଆଉ ଆମର ଆଲମଣ୍ଡସ୍ ଅଛି, ତାପରେ କାଜୁ ଅଛି, ଅଞ୍ଜିର ନେଇଛି, ପମ୍ପକିନ୍ ସିଡ଼୍ ନେଇଛି। ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ଚାହୁଁଛନ୍ତି, ସେଇ ଡ୍ରାଏ ଫ୍ରୁଟ୍ସ ଆପଣ ନେଇପାରିବେ। ଆକୁ ଟିକେ ଘିଅ ଦେଇ ଦେଇଛି। ଘିଅରେ ଆକୁ ଟିକେ ଡ୍ରାଏ ରୋଷ୍ଟ କରିବା ଆମେ। ପ୍ରଥମ ମୁଁ ପମ୍ପକିନ୍ ସିଡ଼୍ ଆଉ କିସମିସ୍ ଆଉ ଯେଉଁ କଲଞ୍ଜି ଅଛି ଆମର, ଯେଉଁ କ'ଣ କହନ୍ତି, ଯେଉଁ ତରଭୁଜର ମଞ୍ଜି, ତାକୁ ଭାଜିକି ଅଲଗା କାଢ଼ି ଦେଇଛି। ଆଉ ଏଇ ଯେଉଁ ବାକି ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ, ତା ଦେହରେ ମୁଁ ନଡ଼ିଆ କିଛିଟା, ଡ୍ରାଏ କୋକୋନଟ୍ ଥିଲା ମୋ ପାଖରେ, ତାକୁ ବି କାଟିକି ଆ ଦେହରେ ପକାଇ ଦେଇଛି। ଆକୁ କ'ଣ କରିଛି, ପ୍ରଥମେ ଘିଅରେ ହାଲକା ପୁରା ଏକଦମ ସେ ସିମ୍ ଆଞ୍ଚରେ ଆକୁ ଭାଜିଦେବା। ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା। ଯେମିତି ଦେଖିବେ ଗୋଟେ ବଢ଼ିଆ ସେ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ସବୁକୁ ଗ୍ରାଇଣ୍ଡର ଜାର୍ରେ ଏମିତି ଦେଇକି ପଲ୍ସ ମୋଡ଼୍ରେ ଏମିତି ରଖି ରଖିକି ତାକୁ କରିବା। ଆଟ୍ ଏ ଟାଇମ୍ କରିଦେଲେ ପୁରା ପାଉଡ଼ର ହେଇଯିବ, ଜମା ବି ଭଲ ଲାଗିବନି। ଏମିତି ଦରଦରା ଦରଦରା କରିବେ। ତାପରେ ସେଇ ସେମ୍ କଡ଼େଇରେ ମୁଁ ନେଇଛି ଏଠି ମିଶ୍ରି। ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ସରେ ଲଡ଼ୁ ବନାଉଛେ, ତ ତାକୁ ଟିକେ ହେଲ୍ଦି ବନେଇବା ନା। ଚିନିରେ ବନେଇଲେ ତ ଟିକେ ହେଲ୍ଦି ଆଉ ହେବନି। ତେଣୁକରି ମୁଁ ଆପଣଙ୍କୁ ଏଠି ମିଶ୍ରିରେ ବନେଇକି ଦେଖେଇଛି। ମିଶ୍ରି ମୁଁ ପକାଇ ଦେଇଛି, ତା ଦେହରେ ଟିକେ ପାଣି ଦେଇ ଦେଇଛି। ବର୍ତ୍ତମାନ ଆକୁ ଆମେ ଶିରା ବନେଇବା। ଯେମିତି ଚିନିର ଶିରା ବନାଉଛେ, ସେଇ ଟାଇପ୍ର ମିଶ୍ରିର ଶିରା ବନେଇବା। ଟିକେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବି ଆ ଦେହରେ ପକାଇ ଦେଇଛି। ଯେମିତି ଦେଖିବେ ଗୋଟେ ତାର ଭଳିଆ ହେଇଯିବ ଆମର ଯେଉଁ ଶିରାଟା, ତା ଦେହରେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସର ଯେଉଁଟା ଆମେ ତାକୁ ଟିକେ ଗ୍ରାଇଣ୍ଡ କରିକି ରଖିଛେ, ତାକୁ ସବୁ ପକାଇଦେବା ଆଉ ତାକୁ ଭଲକି ମିକ୍ସ କରିଦେବା। ଆଉ ଯେଉଁ କିସମିସ୍, ପମ୍ପକିନ୍ ସିଡ଼୍ ଆଉ ଯେଉଁ ତରଭୁଜ ମଞ୍ଜି ତାକୁ ଭାଜି କେମିତି ରଖିଥିଲି ନା, ତାକୁ ଆଉ ଗ୍ରାଇଣ୍ଡ କରିବାନି, ତାକୁ ସେମିତି ପକାଇବା। ନହେଲେ ସେଗୁଡ଼ା ଗୁଣ୍ଡ ହେଇଗଲେ ଆଉ ଭଲ ଲାଗିବନି। ସେଇଟା ଏମିତି ପାଟିରେ ବାଇଟ୍ସରେ ଆସିଲେ ଭଲ ଲାଗିବ। ଦେଖନ୍ତୁ, ଆକୁ ଏମିତି ମିକ୍ସ କରିଦେଇଛେ। ଏମିତି ଟିକେ ଲଟପଟ ଥିବ। ଏଇ ସମୟରେ ଆପଣ କ'ଣ କରିବେ? ଗୋଟେ ପ୍ଲେଟ୍କୁ କାଢ଼ିଦେବେ ଆଉ ତାକୁ ଲଡ଼ୁ ବନେଇବେ। ନହେଲେ ଆପଣ ଯଦି ଲଡ଼ୁ ନ ବନେଇବେ, ତାହେଲେ ଆପଣ କ'ଣ କରିବେ? ଏଇ ଟାଇମ୍ରେ ଗୋଟେ ଟ୍ରେଟେ ଗ୍ରୀସ୍ କରିଦେଇକି ତା ଦେହରେ ପକାଇଦେବେ। ତାପରେ ତାକୁ କାଟିକି ଟିକେ ସମୟ ଛାଡ଼ିଦେବେ। ପିସ୍ ପିସ୍ କରିକି ବର୍ଫି ଭଳିଆ ବି ବନେଇ ପାରିବେ। ମୁଁ କିନ୍ତୁ ଆକୁ ଆପଣଙ୍କୁ ଲଡ଼ୁ ବନେଇକି ଦେଖଉଛି, କାହିଁକିନା ଇଏ ଗରମ ଅଛି, ମୁଁ ଆକୁ କରିପାରୁନି। ବହୁତ କଷ୍ଟରେ ବନେଇଛି। ଆଉ ଆପଣ ନିହାତି ଆକୁ ଟ୍ରାଏ କରିବେ। ଆଉ ଆପଣ ସମସ୍ତଙ୍କୁ ହାପି